ଆମର ଲକଡାଉନ ରେ ଲଭ ଷ୍ଟାର୍ଟ ହେଲା ତ ମୁଁ ଭୁବନେଶ୍ୱରରେ ଛଅ ମାସ ଷ୍ଟାର୍ଟଟା ତ ବହୁତ ଲୋକ ଚାହିଁଛନ୍ତି ସେଇଟା ଦେଖିବେ କୋଉଠୁ ଷ୍ଟାର୍ଟଟା ହଉଛି ସେଇଠୁ ଆସିଲି କୋଉଠି ମରା ହେଲା କହୁଛି ପରା ତାପରେ ପୁରୀ ଆସିଲେ ସିଏ ତାପରେ ମତେ ସେ ଦେଖୁ ଦେଖୁ ମତେ କଣ କରିଦେଲେ ମୁଁ ଡାଇରେକ୍ଟ ତାଙ୍କ ଘରକୁ ପଳେଇଲି କଣ କରିଦେଲି ଜାଣିନି ମତେ କଣ କରିଦେଲେ ମୁଁ ସିଧା ଡାଇରେକ୍ଟ ଫୁଲବାଣୀ ପହଞ୍ଚିଗଲି ଫୁଲବାଣୀ ଯାଇ ରହିଲି ତାପରେ ମୋ ଶ୍ୱଶୁର ତାଙ୍କ ଘରେ ରହିଲି ରାତି ତିନିଟାରେ ପହଞ୍ଚିଲି ତାଙ୍କର ପଚାରିଲେନି ଏ ଝିଅଟା କିଏ କାହାକୁ ଧରି ପଳେଇ ହଁ ସେ କହିଲେ ସାଙ୍ଗ ବୋଲି ସେତେବେଳେ ଜାଣିନଥିଲି ତାପରେ ବାବା ମାନେ ମୋ ଶ୍ୱଶୁର ଅଲଗା ଅଲଗା ବାବା ମତେ ପଚାରିଲେ ତମେ କିଏ ତାପରେ ବାବା କିନ୍ତୁ ଜାଣିଛନ୍ତି ମୋ ପୁଅ ଭଲ ପାଉଛି ଜାଣିଦେଲେନି ଯେହେତୁ ପୁଅ କଥା ହଉଛନ୍ତି ଶୋଇଲା ବେଳେ ଫୋନ୍ ଟା କେମିତି ଧରିଥିଲେ।